हेलो एवरीवन, नमस्कार, जय जगन्नाथ। मो चैनल शुभलक्ष्मी सिंपल लाइफ को आपण मानको बहुत बहुत स्वागत। आगमन होइछि शीत ऋतुर, तो विंटर सीजन ऑलरेडी आसी जाइछि। विंटर सीजन में फूल गछ बहुत सुंदर लागे, सेतिपई मु आउ मो सासु कथाबार्ता हेकि किछि फूल गछ बा गेंडु गछ किणिक आनिथिलु हाटरु, आउ ताको माँ लगेबा व्यवस्था ठीक करुछंती। से बालीरे किछि गोड़ी पूरा बहुत गुड़े मिक्सिंग हेथिला, तेणु ताको अलगा करिकी वर्तमान लगेबा व्यवस्था माँ कर दउछंती। आउ इता आमे लगेइछु फिल्टर, कोउथर लगेबो पाइलुनी, जो फिल्ट पुरुणा फिल्टर तल रे लगेइछु। तापरे आउ किछि आउ गोटे गछ पुदीना गछ मु आनिथिली, नयागढ़ जाइथिली नानी भाईनांक घरकु, सेउठु आमे नयागढ़ पुदीना गछ नेइके आसिथिलु। चलंतु मु देखाउछि, ଦେଖନ୍ତୁ ଏଇଟା ମୁଁ ପୁଦିନା ଗଛ ଲଗେଇଛି। ଆଣିଲା ବେଳକୁ ଛୋଟିଆ ଚାରାଟି ଥିଲା, ବର୍ତ୍ତମାନ ପତ୍ର କେତେ ଦେଲାଣି। ଏଇଟା ଓଦା ଜାଗାରେ ମୁଁ ଲଗେଇଛି, କାହିଁକିନା ପାଣି ନଦେଲେ ବି ଡେଲି ସେ ମାଟିରୁ ପାଣି ପାଇକି ବଢ଼ିବ। ଆଉ କେତେ ସୁନ୍ଦର ପତ୍ର ହେଇଛି, ମୁଁ ଦେଖିଲି ବହୁତ ବଢ଼ିଆ ଲାଗୁଛି। ଆଉ ଆମର ତ ଡେଲି କିଚେନ୍ରେ ପୁଦିନା ଗଛ ପୁଦିନା ପତ୍ର ଦରକାର ପଡ଼େ, ସେଥିପାଇଁ ଏଇଠୁ କାମ ଚଳିଯାଉଛି। ତ ଗୋଟେ ସିଜିନ୍ ଆପଣମାନେ ବି ଗଛ ଲଗାନ୍ତୁ। ୱାନ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା 7:00, ଆଉ ଆଜି ହେଉଛି ଫ୍ରାଇଡ଼େ। 7:00 ହେଇଛି, ତାପରେ ମୁଁ ଏବେ ରେଡ଼ି ହେବି, କାହିଁକିନା ମୋତେ ଯିବାର ଅଛି ଗୋଟେ ଫ୍ରେଣ୍ଡ ସର୍କଲ୍ ଭିତରେ ଅଛି ରିସେପ୍ସନ୍ ପାର୍ଟି। ଆଉ ଦେଖେ ସେଠି ସବୁ ସାଙ୍ଗମାନେ ବି ମିଟ୍ ହେବେ, ତ ବହୁତ ଭଲ ଲାଗିବ ଦେଖା ହେଇ କେତେ ଦିନ ପରେ। ଆଉ ଦେଖିବା ବଣ୍ଟି କ'ଣ କରୁଛି, ଚାଲନ୍ତୁ। ତ ଦେଖିଲେ ବଣ୍ଟି ତ ପୁରା ଟିଭି ଦେଖିବାରେ ବିଜି, ଆଉ ମୋତେ ଦେଖୁନି। ତା ଟାଟା ସ୍କାଏ ଯେଉଁ ମାନେ ଯେଉଁ ଆଡ୍ ଯେଉଁ ଦେଖାଏ ସେ ଚ୍ୟାନେଲଟା, ତା'ର ବହୁତ ଆକ୍ଚୁଆଲି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି ସେହି ସମୟରେ, ବଣ୍ଟି କହିଲା ନା ପଡ଼ିଗଲା ଖେଳୁଥିଲା, ତ ବହୁତ ଜୋର କାନ୍ଦିଲା, ତେଣୁ କରି ମୁଁ ତାକୁ ଟିକେ ବନ୍ଦ କରିଦେଲି ସାଙ୍ଗେ ସାଙ୍ଗେ। ଦେଖୁନାହାନ୍ତି ଗୋଟେ କ'ଣ କୋଲଗେଟ୍ ତାକୁ ଧରିକି ପାଟିରେ ପଶେଇଛି। ମୁଁ ବଣ୍ଟିକୁ ସାଙ୍ଗରେ ନେବିନି, ମୋର ବହୁତ ଇଚ୍ଛା ଅଛି ତାକୁ ନେଇକି ଯିବ, କିନ୍ତୁ ଜଣେ ଗଲେ ତାକୁ ଧରିକି ପାର୍ଟି ଆଟେଣ୍ଡ କରିକି ସବୁକିଛି ମ୍ୟାନେଜ୍ କରିବା ଇଜି ନୁହଁ, ତେଣୁକରି ତାକୁ ଘରେ ମାଆଙ୍କ ପାଖରେ ଛାଡ଼ିକି ଯିବି। ଆଉ କିନ୍ତୁ ମନ ତା ପାଖରେ ରହିବ, ଦେଖିବା ତା ପାପା ଆସିଲେ ତାକୁ କୁଆଡ଼େ ବୁଲେଇ ନେବୁ, ଆଉ ମିଶିକି ଗଲେ ସେଟା ହେବ। ସୋ ଷ୍ଟେ ଟ୍ୟୁନ୍, ଦେଖନ୍ତୁ ରିସେପ୍ସନ୍ ପାର୍ଟିରେ ମୁଁ କେମିତି ଯାଉଛି, କ'ଣ ହେଉଛି ସବୁ ଆଗକୁ ଦେଖନ୍ତୁ ବ୍ଲଗ୍। ଆଉ ଯଦି ଚ୍ୟାନେଲ୍ ନୁହଁ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଣ୍ଡ ଭିଡ଼ିଓକୁ ଲାଇକ୍ ସେୟାର୍ କରିବେ। ଆଟଲିଷ୍ଟ ବଣ୍ଟି ପାଇଁ ତ କରିଦିଅନ୍ତୁ।
ବାକି ଫ୍ରେଣ୍ଡ ସବୁ ଧୀରେ ଧୀରେ ଆସୁଛନ୍ତି, କିଏ ଆସିବେନି ଜଣା ନାହିଁ। ତ ଭୋଜି ବି ଖାଇସାରିଲୁଣି ଆଣ୍ଡ ନିତୁକୁ କଂଗ୍ରାଚୁଲେସନ୍, କାହିଁକି ମୁଁ ପଛରେ କହିବି, ଏବେ ମୁଁ କହିବିନି। ଆଉ ସେ ଲାଗି ସେ ବସିକରି ତାକୁ ସ୍ପେଶିଆଲ ଟ୍ରିଟମେଣ୍ଟ ଦିଅନ୍ତୁ। ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ, ମୋତେ କମେଣ୍ଟ ସେକ୍ସନ୍ରେ କହିବେ। ବଟ୍ ଏତେ ଦିନ ପରେ ସବୁ ଫ୍ରେଣ୍ଡସ୍ ମାନଙ୍କୁ ସହିତ ଦେଖା ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଆମେ ଯେଉଁ ସ୍କୁଲ ଟାଇମ୍ରୁ ଫ୍ରେଣ୍ଡ, ସୋ ଏବେ ସବୁ ନ୍ୟୁଲି ମମ୍ ହେଲା ପରେ ସମସ୍ତେ ଏତେ ଲାଇଫ୍ରେ ବିଜି ନା ନିତୁ, ହଁ ଟାଇମ୍ ମିଳୁନି ଆଉ ସାଙ୍ଗମାନଙ୍କୁ ଦେଖା ହେଉଛନ୍ତି। ଗୋଟେ କାହାର କିଛି ଇଭେଣ୍ଟ ହେଲେ ତାହେଲେ ଫ୍ରେଣ୍ଡସ୍ ମାନଙ୍କୁ ଦେଖା ହେଉଛି ନା, ଆମେ ସମସ୍ତେ ବହୁତ ଖୁସି ହେଇଯାଉଛୁ। ତ କଣ୍ଟିନ୍ୟୁ ଷ୍ଟେଟ୍ୟୁ।